ଆଚ୍ଛା କହିଲ ଦେଖି ଏମିତି କ'ଣ ଅଛି ଯାହାକୁ କି ଆମେ ଛୁଇଁ ପାରିବା ନାହିଁ ମାତ୍ର ଦେଖିପାରିବା। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଏମିତି କ'ଣ ଅଛି ଯାହାକୁ କି ଆମେ ଛୁଇଁ ପାରିବା ନାହିଁ ମାତ୍ର ଦେଖିପାରିବା। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ସ୍ୱପ୍ନ। ଆଚ୍ଛା କହିଲ ଦେଖି ଭାରତର ସବୁଠାରୁ ଅଧିକା କେଉଁ ଆପ୍ର ପ୍ରୟୋଗ କରାଯାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ସବୁଠାରୁ ଅଧିକା କେଉଁ ଆପ୍ର ପ୍ରୟୋଗ କରାଯାଏ? ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ହ୍ୱାଟ୍ସଆପ୍। ଆଚ୍ଛା କହିଲ ଦେଖି କେଉଁ ଦେଶର କୁକୁଡ଼ା ନୀଳ ଅଣ୍ଡା ଦିଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଦେଶର କୁକୁଡ଼ା ନୀଳ ଅଣ୍ଡା ଦିଏ? ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଚିଲି ଦେଶର। ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ। ଆଚ୍ଛା କହିଲ ଦେଖି କେଉଁ ଗଛର କାଠ ସୁନାଠୁ ଅଧିକ ମହଙ୍ଗା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଗଛର କାଠ ସୁନାଠୁ ଅଧିକ ମହଙ୍ଗା? ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଲାଲ ଚନ୍ଦନ। ଆଚ୍ଛା କହିଲ ଦେଖି କଇଁଛ କାହା ସାହାଯ୍ୟରେ ନିଶ୍ୱାସ ନିଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କଇଁଛ କାହା ସାହାଯ୍ୟରେ ନିଶ୍ୱାସ ନିଏ? ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ତ୍ୱଚା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କଇଁଛ ତ୍ୱଚା ସାହାଯ୍ୟରେ ନିଶ୍ୱାସ ନିଏ। ଆଚ୍ଛା କହିଲ ଦେଖି କେଉଁ ଦେଶର ଲୋକ ଅଧିକ ପଢ଼ନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଦେଶର ଲୋକେ ଅଧିକ ପଢ଼ନ୍ତି? ଏହାର ଉତ୍ତର ହେଉଛି କାନାଡ଼ା। ଓକେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି ରହୁଛି। ବାଏ ବାଏ, ଟେକ୍ କେୟାର।